ଚେରିଙ୍ଗଛୁଆଡ଼ ଆନ୍ଦୋଳନ ସହ ଡ୍ରାଇଭର ଧର୍ମଘଟ। ଆଜି ସାରା ରାଜ୍ୟରେ ଡ୍ରାଇଭରମାନଙ୍କର ଦଶ ଦଫା ଦାବିରେ ଷ୍ଟେରିଙ୍ଗଛୁଆଡ଼ ଆନ୍ଦୋଳନ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛି। ଏହି ଧର୍ମଘଟରେ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଡ୍ରାଇଭର ସଂଘ ମଧ୍ୟ ଏହି ଧର୍ମଘଟରେ ସାମିଲ ହୋଇଅଛି। ଆଗଲପୁର ବ୍ଲକ ସଭାପତି ଶ୍ରୀ ରଘୁନାଥ ଚନ୍ଦନ ଓ ସମ୍ପାଦକ ଶ୍ରୀ ମୋହନଲାଲ ଶିଖାଙ୍କ ନେତୃତ୍ୱରେ ସମସ୍ତ ଡ୍ରାଇଭରମାନେ ଜାତୀୟ ରାଜପଥ 26 ନମ୍ବର ରୁଗୁଡ଼ି ଖା ଛକଠାରେ ଧାରଣାରେ ବସିଛନ୍ତି। ଆମ୍ଭେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ। ସେମାନଙ୍କର ଯେଉଁ ଦଶ ଦଫା ଦାବି ଅଛି ତାହା ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ସଂଘ କହିଛି। ତା ସଙ୍ଗେ ସଙ୍ଗେ ଲୋଇସିଂହା ବ୍ଲକର ଡ୍ରାଇଭର ସଂଘ ମଧ୍ୟ ଧାରଣାରେ ବସିଛି। ଜୟ ଜଗନ୍ନାଥ ଜେମା ସମିଲି, ମୋ ନାଁ ହେଉଛି ଫକୀରମୋହନ ଷଡ଼ଙ୍ଗୀ, ମୁଁ କୁସଙ୍ଗ ପଞ୍ଚାୟତର ଆଡ଼ମିନ୍ ଅଛେ। ତ ଆଜି ଆଜ୍ଞା ଆମର ଡ୍ରାଇଭରମାନଙ୍କ 10ଟା ଦାବି ଅଛି ଆଜ୍ଞା। ସେ ଭିତରେ ହେଉଛି ଆମର ଡ୍ରାଇଭରମାନେ ଯେନ୍ମାନେ ତାମାନେ 60 ବର୍ଷ ହୋଇଗଲା ତାହାକୁ ସରକାରକେ ଆମେ ତାମାନେ ଗୋଟେ ମାଙ୍ଗ କରୁଛୁ ଯେ ଆମେ ତାମାନେ 5,000 ଟଙ୍କା ପ୍ରତିମାସ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଦେଉ। ଯେହେତୁ ସରକାର ସବୁ ଯୋଜନାରେ ସାମିଲ କରିକି ଡ୍ରାଇଭର ଲାଗି କୌଣସି ଯୋଜନା ନେଇ କରି ଆର 2 ନମ୍ବର ଦଫା ହେଉଛି ଆମର ତାମାନେ ଯଦି ରାସ୍ତାଘାଟ କିଏ ମରିଯିବ ଡ୍ରାଇଭରଟି ତ ସେମାନଙ୍କୁ 20 ଲକ୍ଷ ଟଙ୍କା ତାମାନେ ବୀମା ରାଶି ପ୍ରଦାନ କରାଯାଉ। ଆର 3 ନମ୍ବର ଦଫା ଆମର ଦାବି ହେଉଛି ଯେ ଯଦି ରାସ୍ତାଘାଟରେ କୌଣସି ଡ୍ରାଇଭର ଇଞ୍ଜୋର୍ଡ ହୋଇଗଲା ତ ତାକୁ ତାମାନେ 10 ଲକ୍ଷ ଟଙ୍କାର ବୀମା ରାଶି ତାମାନେ କରାଯାଉ। ଆର 4 ନମ୍ବରଟା ହେଲା ଆମର ଯଦି ହସ୍ପିଟାଲରେ କୌଣସି ଡ୍ରାଇଭର ପଡ଼ୁଛି ତ 5 ଲକ୍ଷ ଟଙ୍କା ମାନେ ଆର ଔଷଧର ସହାୟତା ହିସାବରେ ମାନେ ସରକାରକୁ ଆମର ମାଗ ଅଛି। ଜୟ ଜଗନ୍ନାଥ ଜେମା ସମଲେଶ୍ୱରୀ, ମୁଇଁ ଲୁଇସିଙ୍ଗା ଡ୍ରାଇଭର ମହାସଂଘର ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ରୂପେ କାର୍ଯ୍ୟରତ କରୁଛେ। ଆଉ ଆମେ 3 ଥର ଯାଇଥିଲୁ ସରକାରଙ୍କର ପାଖକେ ଆମର ଦାବି ପୂରଣ କରବାର୍ ଲାଗି, ଆଉ ସରକାର ଆମକୁ ସେନୁ ବାଦ କରିଦେଇଥିଲେ, ଆଉ ଆମର କିଛି କଥା ନାଇଁ ଶୁନି। ଆଜିକା ସେଥିଲାଗି ଆମେ 15 ମାର୍ଚ୍ଚରେ ଷ୍ଟେରିଙ୍ଗଛାଡ଼ ଆନ୍ଦୋଳନ କରୁଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ମିଳିତ ମହାମଞ୍ଚକେ ନେଇକରି କେତେ ଡ୍ରାଇଭରଙ୍କୁ ନେଇକରି ଆମେ ଯେନ୍ ଆନ୍ଦୋଳନଟା କରୁଛୁଁ। ଆମ୍ବୁଲାନ୍ସ ଗାଡ଼ି ଛାଡ଼ି ଦେଉଛୁଁ, ଆମର ଏମରଜେନ୍ସି କେତେଟା ଯେନ୍ ଗାଡ଼ି ଅଛି ସ୍କୁଲ ଗାଡ଼ି ଛାଡ଼ୁଛୁଁ, ଏସବୁ ଫେୟାର ଗାଡ଼ିକେ ଛାଡ଼ୁଛୁଁ, କିଛି ବି ଏମରଜେନ୍ସି ଗାଡ଼ି ହେଲେ ଆମେ ଛାଡ଼ି ଦେଉଛୁଁ। ଆଉ ଏନ୍ତାକରି ଆମର 10ଟା ଦାବି ଅଛେ, ସେ ଦାବିମାନଙ୍କର ହେଲା ଆମର ରାସ୍ତାଘାଟରେ ଆମେ ଯେନ୍ ଯାଉଛୁଁ ଆମକୁ ଡ୍ରାଇଭରମାନଙ୍କୁ ଯିଏ ଗଲେ ବିଲ୍ ହାତ ଉଠେଇ କରି କେନ ଆମେ ଯଦି ଅଟକୁଛୁ ବି ଆମକୁ ସେମାନେ ଏଇଟା କରୁଛନ୍। ଆର୍ ଆଜି ଆମେ ଯେନ୍ ଷ୍ଟ୍ରାଇକ୍ କରିଛୁ, ଏ ଷ୍ଟ୍ରାଇକ୍ର ଲାଗି ବହୁତ ବାଧା ବିଘ୍ନ ହୋଇଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘକେ। କାଁଥିର ଲାଗି ବେଲେ ଯେତେବେଲେ କେନ୍ ନେତା ମନ୍ତ୍ରୀଟେ ଯେତେବେଲେ ଷ୍ଟ୍ରାଇକ୍ କରସି ସେତେବେଲେ କିହେ ହେନ୍ତା ଗାଡ଼ି ନେଇ ଚଲନ୍, ସବୁ ତାଙ୍କର ନିଜର ଭିତରେ ରହିଯାସନ୍। ବାକି ଆମେ ସେ ଯେତେବେଲେ ଆମେ ଡ୍ରାଇଭରମାନେ ସେନ ଯାଇକରି ଆମେ ରାସ୍ତାରେ ଭିଖ ମାଗବାରକେ ପଡ଼ୁଛେ, ସେତେବେଲେ ଖାଇବାରକେ ତକ ନେଇ ପାଉ ଆମେ। ଆରୁ ଆଜି ଯେତେବେଲେ ଆମେ ଡ୍ରାଇଭର ଲାଗି ଆମେ ଡ୍ରାଇଭରମାନେ ହକ୍ ମାଗୁଛୁଁ, ଆମର ପଛେ ଏହାଦେ ସରକାର ବି ଆମର ପଛେ ଲୋକ ଲଗେଇ ଦେଇକରି କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ ବୋଲି ମୋତେ ଲାଗୁଛି। ଯେବ ତକ ଆମର କଥା ସରକାର ନେଇ ଶୁଣିଛନ୍, ଆମେ ଷ୍ଟେରିଙ୍ଗଛାଡ଼ ଆନ୍ଦୋଳନ ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର ନବୀନ ନିବାସ ଉପମୁଖେ ଯାଇକିରି ସମ୍ବଲପୁର ସମଲେଇ ମନ୍ଦିର ଠାରୁ ଯାଇକିରି ପଦଯାତ୍ରା କଲୁ, ଦଣ୍ଡ ପଦଯାତ୍ରା କଲୁ, କିଛି 10 ଦଫା ଦାବି ରଖିଛୁଁ ସାର୍। ଆମର କିଛି ନ୍ୟାର୍ଯ୍ୟ ଦାବି ଅଛେ, ଆମର ଡ୍ରାଇଭର ସମାଜ ଯେନ୍ ଆମେ ନ୍ୟାୟର ଲାଗି ବସିଛୁଁ ଆଜିକା, ସେ ଦଫା ଲାଗି ଆଜି ସରକାର ନେଇ ଶୁଣିବାର କାରଣରୁ ଆଜିକା ଆମେ ରାଜସ୍ଥାନ ସାର୍ ଆଜି ଡେଟ୍ରେ ଆମେ ଆମର 10ଟା ଦାବି ରଖିଛୁଁ, ଯେନ୍ଟାକି ମୂଳରୁ ଆଜି ବି ସେ 10 ଦଫା ଦାବି ଲାଗି ଆଜି ବସିଛୁଁ। ଆଗଲପୁର ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।